ଘରମଣି କଣ କରୁଛ? ଇଆଡେ ଦେଖୁନ ଟିକେ କଣ କରୁଛ? ମୁଁ ଯାଇଥିଲି ନଈକି ଦେଖନ୍ତୁ ପୁରା ସ୍ପେଶାଲ ଚୁନା ମାଛ ଧରିକି ଆଣିଛି। ଏଇଟା ବଛା ହେଇକି ହଳଦୀ ଲୁଣ ଗୋଳେଇ ଦିଆଯାଇଛି। ଏଇଟା ଭଜା ସଇଲାଣି ଆଉ ସେଠି ଭଜା ହଉଛି। ଆଉ ଏଇଟା କଣ କରିବ? ସାରୁ ଆଳୁ କାହିଁ କାଟୁଛ? ତରକାରୀ ହବ। କଣ ସୋରିଷ ମସଲା ଦେଇକି ଆମ୍ବୁଲ କଞ୍ଚା ଲଙ୍କା ଦେଇକି କରିବ ହେଲା, ପୁରା ବାଗେଇ କରିବ। ଗାଁରେ ଆଜ୍ଞା ଜନ୍ମ ହେଲେ ଏଇଟା ଗୋଟେ ଫାଇଦା। ଆଉ ଟାଉନରେ ଜନ୍ମ ହେଲେ କଣ ଅଛି, ବଡ଼ଲୋକିଆ ଖାଲି ମାଛ ମାଂସ ଖାଇବେ ସିନା, ସେ ସବୁ କିଣା ମାଛ। ଆମେ ଏଇ ନଈରୁ ଗଲି, ମୁଁ ଧରିକି ଆଣିଲି। ପୁରା ସ୍ପେଶାଲ ଚୁନା ମାଛ ଘରମଣି ବାବୁଛନ୍ତି। ଏଇ ଚୁଲିରେ କାଠ ଜାଳ ଲଗେଇ କୁଡ଼ିଆ ଭିତରେ ଚାଲିଛି ଆମ ଗରିବ କୁଡ଼ିଆରେ ଚୁନା ମାଛ। ଆଜି ଯେତିକି ମୁଁ ମାଛ ଧରିକି ଆଣିଛି, ଆଜି ଖାଇ ଏଇନା ଆଉ ରାତିରେ ଖାଇ କାଲି ବି ହେଇଯିବ ଆମର ଭିଟାମିନ୍।